ଗାଁ ଗାଁରେ ଏବେ ରାଜନୀତିର ତାତି, ସେଇଭଳି ତାତି ଆମେ ଦେଖିବାକୁ ମିଳୁଛି ଆଜି ଆମ ଯିଏକି ପ୍ରଚାରରେ ମଧ୍ୟରେ ଅଛନ୍ତି ଏବଂ ସରପଞ୍ଚ ପ୍ରାର୍ଥୀ କପିଳେନ୍ଦ୍ର ବାରିକ ଏକ ନମ୍ବର ୱାର୍ଡ଼ର ସରପଞ୍ଚ ପ୍ରାର୍ଥୀ, ତାଙ୍କ ଚିହ୍ନ ହେଲା ଫୁଲ ବହି। ସେ ପ୍ରାର୍ଥୀ ଆମ ସହିତ ସିଧାସଳଖ ପ୍ରତିକ୍ରିୟା ଦେବେ ଯିଏକି ସେ ପ୍ରାର୍ଥୀ ବିଷୟରେ କାହିଁକି ଚୟନ କଲେ ଏବଂ କ'ଣ ପ୍ରାର୍ଥୀମାନଙ୍କର ପାଇଁ ସୁବିଧା ଏବଂ ଯୋଜନା କରିପାରିବେ। ଆଜ୍ଞା, ଆପଣ ପରିଚୟ? ମୋ ନାଁ କପିଳେନ୍ଦ୍ର ବାରିକ, ହେଲା ଏକ ନମ୍ବର ୱାର୍ଡ଼ କେତିପାନା ଗ୍ରାମ ପଞ୍ଚାୟତ, ମୁଁ ସରପଞ୍ଚ ପ୍ରାର୍ଥୀ ଅଛି। ହେଲା, ମୁଁ ଲାଞ୍ଚ ନେବିନି କି ଲାଞ୍ଚ ଦେବିନି, ଗୋଟେ ଲୋକଙ୍କୁ ସାମାଜିକ ନ୍ୟାୟ ଦେବି। କହିବାର ଅର୍ଥ ହେଲା ଯେ ଫନି ସମୟରେ କୌଣସି ଲୋକମାନେ ଟଙ୍କା ଘର ଏସବୁ ପାଇନାହାନ୍ତି, ପ୍ରପର୍ଲି ପାଇନାହାନ୍ତି। ଯେଉଁମାନେ ପାଇଛନ୍ତି ସେମାନେ କିଛି ପଇସା ଦେବାକୁ ପଡ଼ିଛି। ଏହିସବୁ ଦୃଷ୍ଟିରୁ ମୁଁ ଆଜି ସରପଞ୍ଚ ପ୍ରାର୍ଥୀ ହେଇଛି ଲୋକମାନଙ୍କୁ ସାମାଜିକ ନ୍ୟାୟ ଦେବା ପାଇଁ। ଲୋକଙ୍କୁ କ'ଣ ପ୍ରତିଶ୍ରୁତି ଦେବେ? ଲୋକଙ୍କୁ ପ୍ରତିଶ୍ରୁତି ହେଲା ମୁଁ ଲାଞ୍ଚ ନେବିନି କି ଲାଞ୍ଚ ଦେବିନି, ପ୍ରତ୍ୟେକ ଲୋକଙ୍କୁ ସାମାଜିକ ନ୍ୟାୟ ଦେବି। ପୂର୍ବରୁ ଯେଉଁ ସରପଞ୍ଚ ମାନେ ପ୍ରାର୍ଥୀ ହିସାବ ଠିଆ ହେଇଥିଲେ ତାଙ୍କର ସବୁ ଯୋଜନା ବିଷୟରେ ଆଜି ପର୍ଯ୍ୟନ୍ତ ନାଇଁ, ଆମ ଯେଉଁ ସରପଞ୍ଚ ମୂଳରୁ ଥିଲେ ଆମ ପଞ୍ଚାୟତରୁ ବର୍ତ୍ତମାନ 8 କୋଟି ଫେରିଯାଇଛି, ସେ କୌଣସି ଯୋଜନା ସୁପାରୁରୂପେ କରିପାରିଲେ ନାହିଁ, ଏ ହେଲା ତାଙ୍କର ବିଫଳତା। ଆପଣଙ୍କର କ'ଣ ଚିହ୍ନ ରହିଛି? ମୋର ହେଲା ଖୋଲା ବହି ଚିହ୍ନ, କପିଳେନ୍ଦ୍ର ବାରିକ। ଯାହା ପ୍ରତିକ୍ରିୟା ଦେଉଥିଲେ ପ୍ରାର୍ଥୀ ନିଜେ ଯିଏକି ତାଙ୍କର ଯେଉଁ ଯୋଜନା ସବୁ ଆଗରୁ ସରକାରଙ୍କ ଯୋଜନା ବାଟମଣା କରାହେଇଛି ତାକୁ ଭୋଟରମାନଙ୍କର କେମିତି ପାଖରେ ପହଞ୍ଚିବ ସେ ପ୍ରତିଶ୍ରୁତି ଦେଇକରି ସେ ଭୋଟରମାନଙ୍କୁ ଆଶାୟୀ ହିସାବରେ ତାକୁ ଭୋଟ୍ ଦେବା ପାଇଁ ପ୍ରତିଶ୍ରୁତି ହୁଅନ୍ତି ଏବଂ ଆମ ସହିତ କିଛି ଯୁବ ଭୋଟର ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା, ସିଏ କ'ଣ ପ୍ରାର୍ଥୀ ଦେଖିକି ଭୋଟ୍ ଦେଉଛନ୍ତି ନା ଦଳ ଦେଖିକି ଦେଉଛନ୍ତି ନା କ'ଣ ଦୁର୍ନୀତି ହଟେଇବା ପାଇଁ ସେ ଭୋଟ୍ ଦେଉଛନ୍ତି, ପ୍ରାର୍ଥୀ ଆମର ଭୋଟର ଅଛନ୍ତି। ଆପଣଙ୍କ ପରିଚୟ? ମୋ ନାଁ ପ୍ରଫୁଲ୍ଲ କୁମାର ସ୍ୱାଇଁ। ଆପଣ ଯେଉଁ ଏଇ ପ୍ରାର୍ଥୀ ହିସାବରେ ଚୟନ କଲେ କ'ଣ ଦଳ ଦେଖିକି ନା ପ୍ରାର୍ଥୀ ଦେଖିକି? ଆମେ ଆକ୍ଚୁଆଲି ସରପଞ୍ଚ ପ୍ରାର୍ଥୀ ବ୍ୟକ୍ତିଗତ ଇଏ ଦେଖିକି ଦିଆଯାଏ, ଫେସ୍ ଭାଲ୍ୟୁ ଅନୁସାରେ ଦିଆଯାଏ, ଆଉ ଆମେ ଫେସ୍ ଭାଲ୍ୟୁ ଅନୁସାରେ କପିଳେନ୍ଦ୍ର ବାରିକୁ ଭଲ ଲାଗୁଛି, କାରଣ ଗାଁର ଯେତେବେଳେ ଠିଆ ହେଇଛନ୍ତି ଆମେ ଗାଁର ଭାଇକି ନ ଦେଇକି ଆଉ ବାହାର ଲୋକ ଦେବୁ, କିନ୍ତୁ ସେ ବ୍ୟକ୍ତି ବିଷୟରେ କିଛି ଖରାପ ଲୋକ ନୁହଁ। ଆଶା ଅଛି ଗଲା ସରପଞ୍ଚ ଥିଲେ ତାଙ୍କ ଅପେକ୍ଷା ଇଏ ଭଲ କାମ କରିବେ, ଦୁର୍ନୀତି ହଟେଇବେ କି କରିବେ ବୋଲି ତ ନିଶ୍ଚିତ ଆଶା ଅଛି, ବୁଝିବା କରିବେ। ପଞ୍ଚାୟତରେ କ'ଣ ସବୁ ବାଟମଣା କରାହେଇଛି? ବହୁତ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି ଏଠି। ଇନ୍ଦିରା ଆବାସ ପାଇଁ 10,000 ଟଙ୍କା ଲାଞ୍ଚ ନିଆଯାଇଛି, ଆମ ଗାଁରେ କାମ ହେଇଛି ଏଠୁ ବି 50,000 ଟଙ୍କା ଲାଞ୍ଚ ନେଇଛନ୍ତି, ବୁଝିବା ତ ଆମେ ଯୁବ ପ୍ରାର୍ଥୀ ହିସାବରେ ମାନେ କପିଳେନ୍ଦ୍ର ଭାଇକୁ ଚାହୁଁଛୁ ଆଉ, ଯିଏକି ଆମର ଯାହା ପ୍ରତିକ୍ରିୟା ଦେଉଥିଲେ ଭୋଟର ନିଜ ମୁହଁରୁ ତାଙ୍କର ପ୍ରାର୍ଥୀ କେମିତି ହେବା ଦରକାର ଏବଂ କ'ଣ କରିବା ଦରକାର ସେ ହିସାବରେ ମାନେ କପିଳେନ୍ଦ୍ର ଭାଇକୁ ଚାହୁଁଛୁ ଆଉ, ଯିଏକି ଆମର ଯାହା ପ୍ରତିକ୍ରିୟା ଦେଉଥିଲେ ଭୋଟର ନିଜ ମୁହଁରୁ ତାଙ୍କର ପ୍ରାର୍ଥୀ କେମିତି ହେବା ଦରକାର ଏବଂ କ'ଣ କରିବା ଦରକାର ସେ ନିଜେ ମୁହଁରୁ କହିଛନ୍ତି, ତାଙ୍କର ଯିଏକି କହିବା ଅନୁଯାୟୀ ନିଜ ଅଞ୍ଚଳର ନେତା ସିଏ ଏବଂ ନିଜ ଗାଁ ଲୋକ, ତେଣୁକରି ସେ ଚାହୁଁଛନ୍ତି ତାଙ୍କୁ ନିଜ ଗାଁ ହିସାବରେ ସେ ଭୋଟ୍ ଦେବା ପାଇଁ ଯାଉଛନ୍ତି। ଆମ ସହିତ କିଛି ଆଉ ଯୁବ ଚାଷୀ ଭୋଟର ଅଛନ୍ତି ତାଙ୍କୁ ପ୍ରତିକ୍ରିୟା ନେବା, ଯିଏକି ତାଙ୍କର ଭୋଟର ଅଧିକାର ଅଛି ସେ କାହାକୁ ଅଧିକାର ସାବ୍ୟସ୍ତ କରିବେ। ବସ ଆପଣଙ୍କ ପରିଚୟ? ଆମର ସମୟ ଗୁରୁ। ଆପଣ ଯେଉଁ ପଞ୍ଚାୟତରେ ସରପଞ୍ଚ ଅଛନ୍ତି, ଆପଣ ଦଳ ଦେଖିଦେବେ ନା ପ୍ରାର୍ଥୀ ଦେଖିଦେବେ? ପ୍ରାର୍ଥୀ ଦେଖିକି ଆମେ ଦେବୁ ଆଉ, ଆଉ ଯେଉଁ ସରପଞ୍ଚ ଥିଲେ ଆମର ଇନ୍ଦିରା ଆବାସ ଆସିଥିଲା ସେ ବାବଦରେ ମୋତେ ଡକେଇକି ତାଙ୍କ ଛାତ ଉପରକୁ ନେଇକିରି 10,000 ଟଙ୍କା ମାଗିଲେ, ମୁଁ କହିଲି ତେଣୁ ଦେଖ 10,000 ଟଙ୍କା ମୁଁ ଦେଇପାରିବିନି, 5,000 ଟଙ୍କା ଦେବି ଅଭାବିକ ଲୋକ, ତେଣୁ ସେ ପଇସା ଆସିଲେ ଆମେ ଦେବୁ। ସେ ସେତେ ରାଜି ହେଲେ, ତା 15 ଦିନ ବାଦ ତାଙ୍କ ପାଖରେ ଯେଉଁମାନେ ଥିଲେ ଚାମଚା ସେମାନେ ଆସିକିରି ଆମଠୁ କାଗଜପତ୍ର ନେଲେ, ସେ କାଗଜପତ୍ର ନେଇକିରି ମାଣ୍ଡି ଖୋଳ ଭିତରେ ରଖିଲେ। ଆମର ଯେଉଁ ସାରଙ୍ଗ ବାବୁ ନୂଆ ଆସିଲେ VW, ସେମାନେ ଆସିକିରି ମୋତେ ଗୋଟେ ଚିଠି ସାଡ଼ୁ ଆସିଲା, ଇନ୍ଦିରା ଆବାସ ଆସିଛି ଲିଗା, ସେମାନେ ସେଇଠୁ କହିଲେ ତୁମେ ଘର କରିବ ନା ନାହିଁ, ମୁଁ କହିଲି ହଁ ଘର କରିବି ନା, ତୁମର 10 ବର୍ଷ ହେଲା ଆସିଲାଣି ତୁମେ କାହିଁ ଇନ୍ଦିରା ଆବାସ କରିନ, ମୁଁ କହିଲି ଆଜ୍ଞା ଏମିତିଆ ଦୋଷରୁ ସେ କଟାକଟି କରୁଛନ୍ତି, ମୁଁ କାଗଜ ଏବେ ଦେଇଛି ନା କାଗଜ ବ୍ଲକକୁ ଯାଇନି, ଏବେ ଚିଠି ମୋ ପାଖକୁ ଆଇଛି, ତୁମେ ଏବେ ସେ ଇନ୍ଦିରା ଆବାସ କର, ମୁଁ ମୋତେ କାଗଜପତ୍ର ଦିଅ, ମୁଁ କାଗଜପତ୍ର ଜେରସ୍ କରିକି ତାଙ୍କୁ ଦେଲି, କହିଲି ଏ ଯେଉଁଦିନ ଦେଲ ସେ 8 ଦିନ ପରେ ତୁମର ଇନ୍ଦିରା ଆବାସ ଆସିବ, ସେ ଯାହା କହିଥିଲେ ସେୟା କଲେ, ସେଇଠୁ ଟଙ୍କା 20,000 ଯେମିତି ଆସିଲା ପଠେଇଲେ, ମୋତେ ଆସିକି କହିଲେ ତୁମର ପଇସା ଆସିଯାଇଛି ଉଠେଇକି ଆଣିକି ନିଅ ଖୋଳ,
नियो खोली सारी आप परे घर खोली की से पतंग जाए एबे जो प्रार्थी जितिबे कोन करिया दरकार प्रार्थी सब मतलब प्रार्थी आमे कांग्रेस लोग थलु कांग्रेस रे मु आउ नाही जी नाही कोन दल त छिडा हेना तेनु मु मो इच्छा परे निर्भर मु जाहु देई पड़ी वोट जे मौसे प्रतिक्रिया दउथले तांकर निज समर्थ सी बहुरु आगुरु जो योजना सरकार आसी इंदिरास हो कि जो योजना आसी से माने क्षेत्र वंचित अच्छा मत हवा दरकार जे कि आसंता इलेक्शन जे माने जितिबे तांकर प्रतिश्रुति रक्षा कले प्रतिश्रुति रक्षा कले जे कि तांकर उपकृत हेबे आम सहित अच्छा भाई युव भोटर अच्छा प्रतिक्रिया ना मैंने आपण परिचय मो ना सुकांत बारिकवासी हिसाब से बहुत साहय सहयोग कर भोट दबू कि जित बाहर ये कथ से अलग वार्ड मानक आलोचना करेंगे जोजोग करें जीति निश्चित जीति पारे मंडप कहते जहाँ समस्त भोटर प्रतिक्रिया दूसरे जे कि नुआ चेहरा एवं नुआ प्रार्थी मान से चयन कले जे कि परिवर्तन होगा दरकार जेहेतु गला इलेक्शन एवं वर्ष धरिक इलेक्शन जावापर से मैंने बहु दलित अवस्था अच्छा तेणुक से प्रार्थी चयन उपयुक्त प्रार्थी भोट देले से मैंने उपकृत हे आम सहित किसी आउ भोटर अच्छा प्रतिक्रिया ना जे कि सी गला इलेक्शन अपेक्षा स्मृति एवं बर्तमान जो इलेक्शन अच्छी स्मृति से बखाणे जे कि प्रार्थी केमी हवा दरकार कौन कले भोटर मैंने आशायी प्रार्थी हिसाब से भोट दान करेंगे सर आप परिचय मो ना अशोक कुमार स्वाई आपत विगत बहुत दिन है भोट देवे गला वर्ष इलेक्शन ताती फरक कौन रोज फरक रोज आग अपेक्षा दिनु दिन नुआ नुआ मॉडलिंग हो पैसा भी अधिक अधिक खर्च हो मद पा सबकि ना भोट हो पार नहीं आगे से ना ये इलेक्शन एत खर्च फर्च पैसा पत्र हो ना एवं कितु प्रत्येक गाँ गाँ रोष मद मंस बहु पुणा संगठन रखिंट सी विजय राजे सिंधिया अमल विजय राजे सिंधिया आम सत्यवादी को आसते भाई आमको नहीं प्रोग्राम को बहु पुणा पद्म फूल बीजेपी संगठन संगठन रखिंट आउ से आम चिंता कर देखा जावा सी भाई तो किसी कौन सी मान लोभ शक्ति ना आकार लोक सीए आम ये एरिया गोपबंधी भावचु तर भी से लुकटा भी सेमती देखा जा जहाँ भी हूँ सहयोग करूँ भाग्य से जमीका पंचायत काम करेंगे भल कम कर आगामी दिन में निश्चित पंचायतवास चाहिए जहा हौ पंचायतवासी एवं वार्ड एक नंबर वार्डवासी समस्त गोटे प्रतिक्रिया जे कि प्रार्थी गोपबंधु भाई कम करेंगे प्रतिश्रुति आशा भरोसा देखा जाऊ इलेक्शन पर प्रार्थी मैंने क्या विश्वास भरोसा दे चयन करी जिला सत्यवादी जगबंधु बेहरा न्यूज़ 8 ओडिया।